ସମସ୍ତଙ୍କୁ ନମସ୍କାର। ଆଜି ମୋର ଆଉ ଗୋଟେ ଭିଡିଓ ଭିଡିଓରେ ଆପଣମାନଙ୍କୁ ସବୁ ଦେଖେଇବା ପାଇଁ ଚାହିଁବି ମୁଁ ଗୋଟେ ବହୁତ ସବୁ ପ୍ୟାକିଂ କରୁଛି। ଖାସ କରି ଆପଣଙ୍କ ବାର୍ଥଡେ ବାହାଘରରେ ଆପଣ ସବୁ ଦେଇପାରିବେ। କମ୍ ପ୍ରାଇସ୍ ହବ। ଦେଖନ୍ତୁ କିଛି ଜୁସ୍ ରଖୁଛୁ, ଯେମିତିକି ମିକ୍ସ ରଖୁଛୁ, ଆପେଲ ରଖିଲୁ, ଆଉ ଆମ ମ୍ୟାଙ୍ଗୋ ଫ୍ଲେଭର ରଖିଲୁ, ଯାହାକୁ ଛୁଆମାନେ ପାଇକି ବହୁତ ଖୁସି ହେଇଯିବେ। ଆଉ ଗୋଟେ ଆମେ ବିସ୍କିଟ୍ ବି ଦଉଛୁ, କୁରକୁରେ ଦଉଛୁ, କାରଣ ଆପଣ ଜାଣିଥିବେ ଛୁଆମାନେ ଜିନିଷ ଖାଇବାକୁ ଭଲ ପାଆନ୍ତି। ନାହିଁ ଆଉ ଗୋଟେ ଲିମ୍ବୁ ଲିମ୍ବୁ ଡ୍ରିଙ୍କସ୍ ଅଛି, ସେଇଟା ବି ଆମେ ଦଉଛୁ। ତାପରେ ଆଉ ଗୋଟେ ଆମର ବ୍ରିଟାନିଆର ଅଛି ୱିକି କାଉ, ଏଇଟା ଆପଣ ଦେଖିଥିବେ। ଦେନ୍ ଏଇଟା ବି ଆମେ ଦଉଛୁ। ଇଏ ଗୋଟେ କିଛି ଚକୋଲେଟ୍ସ ରହୁଛି, ଚକୋଲେଟ୍ 10 ରୁପିଜ୍ ଲେଖା। ତ ଚକୋଲେଟ୍ ବି ଆମେ କିଛି ଦଉଛୁ। ଗୋଟେ ଜିନିଷ ବଞ୍ଚି ଯାଉଛି, ସେଇଟା ହଉଛି ଗୋଟେ ସାବୁନ। ଭାବୁଛି ଦେବି ନାହିଁ, ମୁଁ ଦେବିନି ଭାବୁଛି। ସେଇଟା ମୁଁ ରଖିଦଉଛି। ଆଉ ଆପଣ ଦେଖନ୍ତୁ ପୁରା ସବୁ ଓକେ, ଅଲ୍ ଓଭର୍ ସବୁ ଜିନିଷ ଇଆଦେ ରହିଗଲା। ଗୋଟେ ଛୋଟ ପିଲା ପାଇଁ ସବୁ ଜିନିଷ ଆପଣ ପାଇବେ। ଆଉ ଦେନ୍ ଏଇଟା ତମେ ଢାଙ୍କି ଦେବା। ଆଉ ତାପରେ ମୁଁ କଣ ଆଉ ଜିନିଷ ଦେଖେଇବି। ଦେନ୍ ମୁଁ ଆଗରୁ ତିଆରି କରି ରଖିଥିଲି ପ୍ୟାକେଟ। ଦେଖନ୍ତୁ ୟା ଦେହରେ ସେମ୍ ଜିନିଷ ଅଛି। ଗୋଟେ ଦେଇଛି ଲିଟିଲ୍ ବିସ୍କୁଟ, ଗୋଟେ ଦେଇଛି କୁରକୁରେ, ଆଉ ଦେନ୍ 3ଟା ଫ୍ଲେଭର ମ୍ୟାଙ୍ଗୋ, ମିକ୍ସ, ଆପଲ୍। କିନ୍ତୁ ୟା ଦେହରେ ମୁଁ ସାବୁନଟି ଦେଇଛି। ଏଇଟା ଆମର ଆଉ ଦିନ ଦବାର ଅଛି, ଆଉ ଜଣେ ଡିମାଣ୍ଡ ଥିଲା। ଆଉ ଦେନ୍ ସବୁଥିରେ ବି ଆମର ରହୁଛି ଡ୍ରିଙ୍କସ୍ ଆମେ ଦିଟା ଦଉଛୁ। କୋଲ୍ଡ କଫି ଗୋଟେ ରହୁଛି, ଦେନ୍ ଲେମ୍ବୁ ପାଣି ଗୋଟେ ରହୁଛି। ତେଣୁ ମୋର ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଯଦି କିଛି ଆପଣଙ୍କ କାହାର କିଛି ଗିଫ୍ଟ ଦବାର ଥିବ, ଦେନ୍ ମୋତେ କଣ୍ଟାକ୍ଟ କରିବେ। ମୋର ୟୁଟ୍ୟୁବ ଚ୍ୟାନେଲ ଅଛି। ଆଉ ଆପଣମାନଙ୍କୁ ଯାହା କିଛି ଦରକାର ଥିବ ମୁଁ ଆପଣଙ୍କୁ ଦେବି। ଧନ୍ୟବାଦ।